ମୁଁ ଲିଟୁ ଆପଣଙ୍କୁ ଏକ ପେଟିଏମ୍ ବିଷୟରେ କହିବାକୁ ଯାଉଛି କି ଆପଣ କେମିତି ପେଟିଏମ୍ ଆପ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ କେମିତି ସାଇନ୍ ଇନ୍ କରିବେ, ସେ ବିଷୟରେ ଆପଣଙ୍କ ପାଇଁ ନେଇ ଆସି କେମିତି ଆପଣଙ୍କୁ ପେଟିଏମ୍ ସାହାଯ୍ୟରେ ଦିନକୁ 100 ଟଙ୍କାରୁ 500 ଟଙ୍କା ଇନକମ୍ କରିପାରିବେ। ଫ୍ରେଣ୍ଡ, ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଆପଣଙ୍କୁ ଲିଙ୍କ ତଳେ ଦେଇଦେଇଛି। ଆପଣ ଯାଇ ଲିଙ୍କକୁ କ୍ଲିକ୍ କଲା ପରେ ଏଇଭଳି କିଛି ଅପସନ୍ ଆସିବ। ତାପରେ ଆପଣଙ୍କର ପ୍ଲେ ଷ୍ଟୋରରେ ଓପନ୍ ହେଇଯିବ। ତାପରେ ଆପଣ ପେଟିଏମ୍କୁ ଇନଷ୍ଟଲରେ କ୍ଲିକ୍ କରିଦେବେ। ଠିକ୍ ଅଛି। କିଛି ସମୟ ଏଇଭଳି ପ୍ରୋସେସିଂ ହେବ, ତାପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ହୋଇସାରିଛି। ତ ଆପଣଙ୍କୁ ଏଇଭଳିଆ କିଛି ଲେଖିବ ଓପନ୍। ତ ଓପନ୍ କଲା ପରେ ଆପଣଙ୍କୁ କିଛି ସମୟ ପ୍ରୋସେସିଂ ରହିବ। ତାପରେ ଆପଣଙ୍କର ଲଗ୍ଇନ୍ କେମିତି କରିବେ, ଦେଖନ୍ତୁ, ଯେଉଁ ଉପରେ ଲଗ୍ଇନ୍ ଟୁ ପେଟିଏମ୍ ଯେଉଁ ଲେଖା ହେଇଛି, ତ ସେଇଠି ଆମେ କ୍ଲିକ୍ କରିବା। ଠିକ୍ ଅଛି ଫ୍ରେଣ୍ଡ। ଆଉ ଆପଣ କେମିତି କେୱାଇସି, ମିନି କେୱାଇସି କରିବେ, ସେ ବିଷୟରେ ବି ଭିଡ଼ିଓ, ନେକ୍ସଟ ଭିଡ଼ିଓ। ତ ଆପଣ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିଦେବେ। ଯଦି ଆପଣ ଆଗରୁ ପେଟିଏମ୍ ଖୋଲିଛନ୍ତି, ତ ଏଇ ନମ୍ବରରେ ମୁଁ ଆଗରୁ ପେଟିଏମ୍ ଅଲରେଡ଼ି ଖୋଲି ସାରିଛି, କିନ୍ତୁ ମୁଁ ପାସୱାର୍ଡ଼ ଭୁଲି ଯାଇଛି। ଠିକ୍ ଅଛି। ତ ମୁଁ ଏଠି ପ୍ରୋସିଡ୍ ପ୍ଲେରେ କରିଦେଲି। ତାପରେ enter your password, Paytm password। ତ ମୋତେ ପାସୱାର୍ଡ଼ ମନେ ନାହିଁ। ତ କ'ଣ କରିବେ ନା ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଠିକ୍ ଅଛି। ତଳେ ଯେଉଁ ଲେଖା ହେଇଛି ଫରଗେଟ୍ ପାସୱାର୍ଡ଼, ତ ଏଠି ଆମେ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଇ ନମ୍ବରକୁ କଲ୍ କରିବାକୁ କହୁଛି, ତ ଆମେ କଲ୍ କରିଦେବା। ଠିକ୍ ଅଛି। କଲ୍ କଲା ପରେ ସିଏ ଆପଣଙ୍କୁ ଯାହା କହିବ, ଓଡ଼ିଆରେ ଦବେଇବେ 3। ତାପରେ ଆପଣଙ୍କୁ ଏଇଭଳିଆ କିଛି ମେସେଜ୍ ଆସିବ। ସେ ମେସେଜ୍ ଲିଙ୍କରେ, ଯେଉଁ ଏଇ ଲିଙ୍କରେ କ୍ଲିକ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ। ତାପରେ ଆପଣ ଆପଣଙ୍କ ବ୍ରାଉଜରକୁ ଓପନ୍ କରିବେ, ଯାହାକି ଆପଣଙ୍କର ପେଟିଏମ୍ ତାପରେ ଓପନ୍ ହୋଇଯିବ। ତାପରେ ଏଠି ଆପଣ ଲେଖା ହେଇଥିବ, ଦେଖନ୍ତୁ, ଏଣ୍ଟର your new password. ତ ଏଠି ଆପଣ କେମିତି ପାସୱାର୍ଡ଼ ଦେବେ? ପାସୱାର୍ଡ଼ ହେଲା ଯେମିତି A1 B2, ତାପରେ ଆପଣ ଏକ ସିମ୍ବଲ୍ ଦେଇଦେବେ, ଯାହାକି ଆପଣ ପାଞ୍ଚଟି ଦେବେ ଯେ ସେ ଆପଣଙ୍କୁ କହିଦେଉଛି। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ତାପରେ 5 ସେକେଣ୍ଡ ପରେ କଂଗ୍ରାଟ୍ସ, your password update. ତ ମୋର ପାସୱାର୍ଡ଼ ଅପଡ଼େଟ୍ ହେଇଯାଇଛି। ଠିକ୍ ଅଛି। ତାପରେ ଏଇଭଳି କିଛି ବାହାରିବ। ତାପରେ ଆମେ ମେନୁକୁ ଯାଇ ଆମର ପେଟିଏମ୍କୁ ଓପନ୍ କରିଦେବା। ଠିକ୍ ଅଛି। ପେଟିଏମ୍ ଓପନ୍ କଲା ପରେ ଲଗ୍ଇନ୍ କରିଦେବା। ତ ପାସୱାର୍ଡ଼ କେମିତି ଆପଣ ଯଦି ଜାଣିପାରୁନାହାନ୍ତି, ତ ଆପଣଙ୍କୁ କହିଦେଉଛି A1 B1, ତାପରେ ଆପଣ କୌଣସି ବି ସିମ୍ବଲ୍ ଦେଇପାରିବେ, जैसे କି ଡଟ୍। ତ ଆପଣଙ୍କୁ ପାସୱାର୍ଡ଼ ସବୁବେଳେ ମନେ ରଖିଥିବେ କି ବାରମ୍ବାର ଦରକାର ହେବ। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। କେମିତି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ, ଠିକ୍ ଅଛି, ସେଇ ବିଷୟରେ ମୁଁ କହୁଛି। ତାପରେ ଏକ ଓଟିପି ଆସିବ ମୋବାଇଲ ନମ୍ବର ଦେଲା ପରେ। ଓଟିପି ଆସିଲେ ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲଟି ଭେରିଫାଇ ହେଇଯିବ। ଠିକ୍ ଅଛି। ଭେରିଫାଇ ହେଲା ପରେ ଏଠି ଲେଖିଛି ଆଡ଼୍ your bank account. ତ ଆମେ ତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ଚାହୁଁନୁ। ଯଦି ଚାହିଁବାକୁ ଚାହୁଁଛନ୍ତି, ତ ପ୍ରୋସିଡ୍ ଟୁ ସେଣ୍ଡ ମେସେଜରେ କ୍ଲିକ୍ କରିବେ, ନାହିଁ ତ ଉପରେ ଆପଣ ସ୍କିପ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଏଠି ପେଟିଏମ୍ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ତ ସେଠି ବି ଆପଣ ଦେଇପାରିବେ, କିନ୍ତୁ ମୁଁ କିଛି ଦେବାକୁ ଚାହୁଁନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଖୋଲି ସାରିଛି। ତାପରେ ପାସବୁକ୍ରେ କ୍ଲିକ୍ କରୁଛି, କେମିତି ଆପଣଙ୍କର ପଇସା ଚେକ୍ କରିପାରିବେ। ପେଟିଏମ୍ ୱାଲେଟ୍ ଦେଖନ୍ତୁ, ମୁଁ ପ୍ରଥମରୁ ହିଁ ଖୋଲି ସାରିଛି, ତେଣୁ ମୋତେ 10 ଟଙ୍କା ମିଳିଯାଇଛି। ଯାହାକି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କୁ ମିନି କେୱାଇସି କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ମିନି କେୱାଇସି କରିବାକୁ ପଡ଼ିବ, ତାହେଲେ ସେଇଠି ଯେଉଁ ଆଇକନ୍ ଦେଖାଉଛି ଉପରେ, ହାଇ ଯେଉଁ ଲେଖା ହେଇଛି, ତ ସେଇଠି ଆପଣ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମିନି କେୱାଇସି କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଭୋଟର କାର୍ଡ଼ର ନମ୍ବରଟା ଦେଇଦେବେ। ତାପରେ ଆପଣଙ୍କର ମିନି କେୱାଇସି ହେଇଯିବ। पहले आप सब्सक्राइब कर लो। सब्सक्राइब वाला आइकन में क्लिक करो। उसके बाद साइड में जल्दी से बेल आइकन को दबा दो। सबसे पहले नोटिफिकेशन को पाने के लिए तो प्लीज़ सब्सक्राइब कर दो।